ଥାନାରୁ ଚମ୍ପତ ମାରିଲା, ମହାନଦୀ ବ୍ୟାରେଜରୁ ମୃତଦେହ ମିଳିଲା, ଆଉ ସାଙ୍ଗରେ ଛାଡ଼ି ଦେଇଗଲା ଅନେକ ପ୍ରଶ୍ନ। ବିଡ଼ାରାଶି ଥାନା ଅଞ୍ଚଳର ସଂକର୍ଷଣ ବେହେରା ମୋବାଇଲ ଚୋରି ମାମଲାରେ ପଚରାଉଚରା ପାଇଁ ଗତ 19 ତାରିଖ ଦିନ ପୋଲିସ ତାକୁ କ୍ୟାଣ୍ଟନମେଣ୍ଟ ଥାନାକୁ ଆଣିଥିଲା। 20 ତାରିଖ ଦିନ ପୋଲିସ ହେପାଜତରୁ ସେ ଚମ୍ପଟ ମାରିଥିଲା। ଥାନା ସମ୍ମୁଖରେ ଥିବା ମହାନଦୀ ଭିତରକୁ ଡେଇଁ ଫେରାର ହେବାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ହେଲେ 22 ତାରିଖ ଦିନ ସକାଳେ ଜୋବ୍ରା ବ୍ୟାରେଜ ମହାନଦୀରେ ମୃତଦେହ ଭାସିବାର ଭିଡ଼ିଓ ସାମ୍ନାକୁ ଆସିଲା। ଉଦ୍ଧାର ପରେ ଜଣାପଡ଼ିଲା ଉକ୍ତ ମୃତଦେହଟି ସଂକର୍ଷଣ ବେହେରା। ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ କଟକ ବଡ଼ ମେଡିକାଲ ପଠାଇଲା। ପୋଷ୍ଟମର୍ଟମ ଗୃହ ନିକଟରେ ମୃତକଙ୍କ ପରିବାର ଲୋକ ରୁଣ୍ଡ ହୋଇଗଲେ। କାନ୍ଦ ପୋବାଳିରେ ଫାଟି ଉଠିଲା ପୋଷ୍ଟମର୍ଟମ ଗୃହ ପରିସର। ପୋଲିସ ତାଙ୍କୁ ଶାରୀରିକ ନିର୍ଯାତନା ଦେବା ଯୋଗୁଁ ସେ ମହାନଦୀକୁ ଡେଇଁଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ବଡ଼ ମେଡିକାଲ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାବି କରିଛି କଟକ ବିଜେପି। ପୋଲିସ ବାଲା ମୋ ପୁଅକୁ ମାରିଦେଲେ, ଥାନାରେ ରଖିକି କେଟଲମେଣ୍ଟ ବାଲା ମୋ ଛୁଆକୁ ବାଡ଼େଇ ବାଡ଼େଇ ଜୀବନରୁ ମାରିଦେଲେ। ଗୋଟେ ଭିଭିଆଇପି ଏରିଆ ଭିତରେ କ୍ୟାଣ୍ଟନମେଣ୍ଟ ଥାନା, କ୍ୟାଣ୍ଟନମେଣ୍ଟ ଥାନାରୁ ଗୋଟେ ଅଭିଯୁକ୍ତ ପଳାଉଛି ଏବଂ ସେ ନଦୀ ଭିତରକୁ ଦୌଡ଼ିକି ଯାଉଛି, ଯେଉଁଠିକି ପୋଲିସର ନିଷ୍କ୍ରିୟତା ଏକଦମ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ଚାହିଁଥିଲେ ହୁଏତ ସଂକର୍ଷଣକୁ ସେଇଠି ଧରିପାରିଥାନ୍ତା, ଓଡ୍ରା ଟିମ୍ର ସହାୟତା ନେଇପାରିଥାନ୍ତା, ଆମ୍ବୁଲାନ୍ସର ସହାୟତା ନେଇପାରିଥାନ୍ତା, କିଛି ବି ହେଇପାରିଥାନ୍ତା। କିନ୍ତୁ ପୋଲିସ ଜାଣି ଶୁଣିକି ଯେମିତି ଲାଗୁଛି ନା କେଉଁଠି ନା କେଉଁଠି ଗୋଟେ ଷଡ଼ଯନ୍ତ୍ରର ଶିକାର ହେଇଛି ସଂକର୍ଷଣ, ମେବି ସଂକର୍ଷଣକୁ ହତ୍ୟା ପଛରେ ପୋଲିସ ହିଁ ନିଜେ ଦାୟୀ। ସଂକର୍ଷଣ ନାଁରେ ପୂର୍ବରୁ ବିଡ଼ାନାସି ଥାନାରେ ଚୋରି ମାମଲା ରହିଛି, ହେଲେ ବର୍ତ୍ତମାନ ମୋବାଇଲ ଚୋରି ସନ୍ଦେହରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ତାକୁ ଉଠାଇ ଆଣି ପଚରାଉଚରା କରୁଥିବା ସମୟରେ ପୋଲିସ ହେପାଜତରୁ ସେ କେମିତି ଫେରାର ହେଲା ତାକୁ ନେଇ ଉଠିଲାଣି ପ୍ରଶ୍ନ। ଅନ୍ୟପଟେ ଏହି ଘଟଣାକୁ ଗୁରୁତର ଭାବେ ନେଇଛି କଟକ କମିଶନରେଟ ପୋଲିସ। କିପରି ପରିସ୍ଥିତିରେ ସେ ଫେରାର ହେଲା ଥାନାରେ ଥିବା ସିସିଟିଭି କ୍ୟାମେରା ଯାଞ୍ଚ ହେବ। ଜାତୀୟ ମାନବାଧିକାର ଆୟୋଗଙ୍କ ନିୟମ ଅନୁସାରେ ତଦନ୍ତ କରାଯିବ। ଅତିରିକ୍ତ ଡିସିପି ପାହ୍ୟାର ଅଧିକାରୀ ଏହାର ତଦନ୍ତ କରିବେ। ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଡିସିପି। ମୁଁ ଏତିକି କହିବି ଯେ ଯେହେତୁ ସେ ଆମର ପୋଲିସ ଷ୍ଟେସନ ପରିସରରୁ ଦୌଡ଼ିକି ପଳାଇଛି ଏବଂ ଏ ପ୍ରକାରର ଗୋଟେ ଘଟଣା ଘଟିଛି, ଆମେ ତାକୁ ଟ୍ରିଟ୍ କରୁଛୁ ଯେ ଡେଥ୍ ଆଟ୍ ପୋଲିସ କଷ୍ଟଡି, ଏବଂ NHRC ର ଯାହା ବି ପ୍ରାବଧାନ ଅଛି, ଯାହା ବି ପ୍ରୋଭିଜନ୍ ଅଛି NHRC ର, ସେଇ ହିସାବରେ ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ କରାଯିବ ଏବଂ ଡିଟେଲ ରିପୋର୍ଟ ସବମିଟ୍ କରାଯିବ। ବଟ୍ ଗୋଟେ ସିନିୟର ଅଫିସର ADCP ରେଙ୍କର ଅଫିସରକୁ ଆମେ ଦାୟିତ୍ୱ ଦେଇଛୁ, ସେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବେ, ସେ ଏନକ୍ୱାରି କରିବେ ଯେ କେଉଁ ପରିସ୍ଥିତିରେ ସେଇ ଲୋକକୁ ସେ ବ୍ୟକ୍ତି ଜଣକୁ ଅଣା ହେଇଥିଲା ଏବଂ କେଉଁ ପରିସ୍ଥିତିରେ ସେ ଏ ପ୍ରକାର ଘଟଣା ଘଟିଛି। ଆମକୁ ବିସ୍ତୃତ ସେ ତଦନ୍ତ ରିପୋର୍ଟ ଦେଲା ପରେ ଆମେ ଫର୍ଦର କୋର୍ସ ଅଫ୍ ଆକ୍ସନ ଯାହା କରିବୁ। ପୋଲିସ ହେପାଜତରୁ କେମିତି ଫେରାର ହେଲା ଅଭିଯୁକ୍ତ, ପୋଲିସ ତାକୁ କାହିଁକି ଧରିପାରିଲା ନାହିଁ, ବର୍ତ୍ତମାନ ଏଭଳି କିଛି ପ୍ରଶ୍ନ ଉଠିଥିବା ବେଳେ ବର୍ତ୍ତମାନ ସଂକର୍ଷଣର ପରିବାର ଏବେ ଅସହାୟ ହୋଇପଡ଼ିଥିବା ବେଳେ କିଏ ହେବ ତାଙ୍କ ସାହାରା। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।